ଦେଖନ୍ତୁ, ମା ଏବଂ ଶିଶୁ ଉଭୟ ଯେତେବେଳେ ନଦୀ ଆରପାରିକୁ ଯାଇଥିଲେ, ସେ ଜଙ୍ଗଲକୁ ଯାଇଥିଲେ କିଛି ଜାଳେଣୀ କାଠ ସଂଗ୍ରହ କରିବା ପାଇଁ, ଯାହା ସୂଚନା ଅଛି। ହେଲେ କାଠ ସଂଗ୍ରହ କରି ଫେରୁଥିବା ସମୟରେ ସେ ନଦୀ ପାର ହଉଥିଲେ, ଆଉ ନଦୀ ପାର ହେବା ସମୟରେ ହଠାତ୍ କରି, ଯେହେତୁ ଇଏ ଏକ ପାହାଡିଆ ନଦୀ, ପାହାଡିଆ ଜଳସ୍ତର କେତେବେଳେ ବୃଦ୍ଧି ପାଏ ତାହା କେହି ବି ଗୋଟେ ସଠିକ ରୂପରେ କହିପାରନ୍ତି ନାହିଁ। ଆଉ ସେମିତି ସମସ୍ୟାରେ ହଠାତ୍ ସେ ନଦୀ ପାର ହଉଥିବା ବେଳେ ପାଣି ଅଚାନକ ଉପର ମୁଣ୍ଡରୁ ପାଣି ପ୍ରବଳ ମାତ୍ରାରେ ପାଣି ପଳେଇ ଆସିଥିଲା, ଯାହାଫଳରେ ସେ ନଦୀରେ ଭାସିବାକୁ ଲାଗିଥିଲା। ଭାସିକି ଗୋଟେ ଟାପୁ ଭଳି ଗୋଟେ ନଦୀ ମଝିରେ ଗୋଟେ ଉଞ୍ଚାଳିଆ ଜାଗା ଥିଲା, ସେ ଟାପୁରେ ସେ ଲାଗିଯାଇଥିଲା। ଆଉ ସେ ବୁଦାକୁ ଧରି ଆଉ ସେଠି ରହିଯାଇଥିଲେ। ରହିଲା ପରେ କିଛି ସମୟ ପରେ ସେ ଚିତ୍କାର କରିଥିଲେ। ଚିତ୍କାର କଲା ପରେ ଗ୍ରାମର କିଛି ଯୁବକ ଆସିକି ସେମାନଙ୍କୁ ସହଯୋଗ କରି ଉଦ୍ଧାର କରିଥିଲେ ମନାଜୀ। ତେବେ ମୃତ୍ୟୁଞ୍ଜୟ, ସେମାନଙ୍କୁ କିଭଳି ଭାବରେ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଥିଲେ ସେ ନେଇ କୌଣସି ଅପଡେଟ୍ ଖବର ଅଛି କି? କାରଣ ଯଦି ଦେଖିବା, ଭରା ନଈରେ ନା କୌଣସି ରାସ୍ତା ଅଛି, ନା କୌଣସି ଡଙ୍ଗାର ସାହାଯ୍ୟ ସେମାନେ ନେଇଛନ୍ତି, ସାମାନ୍ୟ ଗୋଟିଏ ଦୌଡ଼ିଟିଏ ଦେଖିବାକୁ ମିଳୁଛି। ତ କେମିତି କ'ଣ ରକ୍ଷା କରିଥିଲେ ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ମୃତ୍ୟୁଞ୍ଜୟ? ହଁ ଦେଖନ୍ତୁ, ଯେହେତୁ ପାହାଡ଼ିଆ ନଦୀ, ଆଉ ପାହାଡ଼ିଆ ନଦୀ ପଥର ମଧ୍ୟ, ସେ ନଦୀ ଯୋଉ ପାଣି ଜଳସ୍ତର ଅଛି, ଜଳସ୍ତର ତଳେ ପଥୁରିଆ ବଡ଼ ବଡ଼ ପଥର ମଧ୍ୟ ଜଳ ମଧ୍ୟରେ ଅଛି। ତେଣୁ ଏମାନଙ୍କୁ ବହୁତ ମାନେ ଉଦ୍ଧାର କରିବା ପାଇଁ ବହୁତ ତକଲିଫର ସମସ୍ୟାର ସମାଧାନ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା ସେ ଯୁବକମାନଙ୍କୁ। ଯେହେତୁ ସୁଅ ବି ପ୍ରଖର ଥିଲା, କରେଣ୍ଟ ଥିଲା ପାଣିରେ, ଆଉ ସେମାନେ ଦୌଡ଼ି ସାହାଯ୍ୟରେ ସେମାନଙ୍କୁ କିଛି ସମୟ ସେଠି ଅପେକ୍ଷା କରିଥିଲେ। ଅପେକ୍ଷା କଲା ପରେ ଜଳସ୍ତର ଟିକେ କମିବାରୁ କିଛି ଯୁବକ ରସି ସାହାଯ୍ୟରେ ଧରି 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 ଉକ୍ତ ମହିଳାମାନଙ୍କ ପାଖରେ ମହିଳା ପାଖରେ ପହଞ୍ଚିଥିଲେ। ଆଉ ମହିଳା ପାଖରେ ପହଞ୍ଚିଲା ପରେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ମା ଓ ଶିଶୁ ପୁତ୍ରକୁ ଉଦ୍ଧାର କରିଥିଲେ। ଆଉ ବର୍ତ୍ତମାନ ସେମାନଙ୍କ ଅବସ୍ଥା ମଧ୍ୟ ଠିକ ଅଛି, ଅବସ୍ଥା ଏତେ ଗୁରୁତର ନାହିଁ। ଯେହେତୁ ସେମାନେ ପାଣିରେ ଥିଲେ ଅବଶ୍ୟ, କିନ୍ତୁ ଥଳ ଦଉଥିଲା ସେ ପାଣିରେ, ପୁରା ସମ୍ପୂର୍ଣ୍ଣ ରୂପେ ସେ ବୁଡ଼ି ନଥିଲେ, ତେଣୁ ତାଙ୍କ ଅବସ୍ଥା ବର୍ତ୍ତମାନ ଠିକ ଥିବାର ଜଣାଯାଇଛି।